ନମସ୍କାର, ଜୟ ଜଗନ୍ନାଥ। ଗହନ କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗହନ କଥା ହଉଛି ବାରବାଟୀ ଦୁର୍ଗ। ବାରବାଟୀ ଦୁର୍ଗ ହଉଛି କଟକର ଐତିହ୍ୟ ନୁହଁ, ଓଡ଼ିଶାର ଐତିହ୍ୟ। ଓଡ଼ିଶାର ଗର୍ବ କହିଲେ ମାନେ ବି ହବନି। କଟକ ଭାଇଚାରା, ଯୋଉ କଟକିଆ ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ଗର୍ବର ବିଷୟ, ଯୋଉଟା କି ବାରବାଟୀ ଦୁର୍ଗ। ବାରବାଟୀ ଦୁର୍ଗ ମୁଁ କିଛି ଦିନ ପୂର୍ବରୁ, ଯୋଉଟା କି ମେ 3, 2025ରେ ଫେସବୁକ୍ ଦ୍ଵାରା ଲାଇଭ୍ କରିଥିଲି, ଯୋଉଟା କି ବାରବାଟୀ ଦୁର୍ଗଟା ଅନ୍ଧାର ଅଛି। ରାତିରେ କରିଥିଲି, ଯୋଉଟା କି ସନ୍ଧ୍ୟା ସମୟରେ। ସେ ଅନ୍ଧାର ଅଛି, ଅନ୍ଧାର ଅଛି, ସେଠି ଗୋଟେ ଲାଇଟ୍ ଲାଗୁ ବୋଲି। ଆଉ ସବୁ ଡିପାର୍ଟମେଣ୍ଟକୁ ମୁଁ ମେଲ୍ କରିଥିଲି। ସବୁ ଡିପାର୍ଟମେଣ୍ଟ ମାନେ ଆମର mayor, MP, MLA, chief minister, ASI department, ସମସ୍ତଙ୍କୁ ମୁଁ ମେଲ୍ କରିଥିଲି। ରିପ୍ଲାଏ ସମସ୍ତଙ୍କ କାହାର ଆସିନଥିଲା। ମେୟର ସାରଙ୍କର ଆସିଥିଲା ଯେ ମୁଁ ଏଟାକୁ ଷ୍ଟେପ୍ ନଉଛି ବୋଲି ଆସିଥିଲା। କିନ୍ତୁ ଆଜି ହେଲା ମେ 16, 13 ଦିନ ହେଇଗଲାଣି, କିନ୍ତୁ ଏଯାଏଁ କିଛି ତାର କାମ ହେଇନାହିଁ। ଯାହା ବି ମୁଁ ଆପଣଙ୍କୁ ଦିନର ଆଉ ରାତିର ଫୁଟେଜ ବି ଆପଣମାନଙ୍କୁ ପ୍ଲେ କରିକି ଦେଖେଇବି ଯେ ଯୋଉଟା କି ଆପଣ କାମ ହେଇନି ବୋଲି ସ୍ପଷ୍ଟ କରିକି ଦେଖଉଛି। ଯେହେତୁ ମୁଁ ଦିନରେ ଭିଡିଓଟି କରୁଛି, ସେଟା ମୁଁ ରାତିରେ ଲାଇଭ୍ କରିଥିଲି। ଗହନ କଥା କଣ ଯେ ମୁଁ ଏତେ ସବୁ କରିଲା ପରେ, ଏ ଯୋଉ ଗହନ କଥାଟା ମୁଁ କହିବାର କାରଣ, ଏତେ ସବୁ ମାନେ କରିବା ପରେ ବହୁତ ମିଡିଆ ଗ୍ରୁପ ଅଛି, ମିଡିଆ ଲାଇନରେ ନ୍ୟୁଜ ପେପର, ଡିଜିଟାଲ ମିଡିଆ, satellite media, ସମସ୍ତେ ଜାଣିଛନ୍ତି। କଣ ମୁଁ ବ୍ୟକ୍ତିଗତ ହିସାବରେ ତାଙ୍କୁ ପଠେଇଛି ଭିଡିଓ, ଆଉ ସେମାନେ ମାନେ ଏଥିରେ ଲେଖି ନାହାନ୍ତି, କିଛି ବି ଗୋଟେ ନ୍ୟୁଜ ବାହାର କରିନାହାନ୍ତି। ତାପରେ ଯେ ଏଇ ଯୋଉ ନ୍ୟୁଜ ଯୋଉ ନ ବାହାରିବାର କାରଣ ହେଲା, ସେଇଟା ହଉଛି ଗହନ କଥା। ଗହନ କଥା ହଉଛି ନ୍ୟୁଜ ବାଲା ଯୋଉମାନଙ୍କୁ ମୁଁ ବ୍ୟକ୍ତିଗତ ହିସାବରେ ପଠେଇଛି ଆଉ ସେମାନଙ୍କୁ ବି ଟ୍ୟାଗ କରିଛି, ତାପରେ କିଛି ମୋର ପରିଚୟ ବନ୍ଧୁମାନେ ଅଛନ୍ତି, ତାଙ୍କୁ ବି ପଠେଇଛି, ଗୁରୁତ୍ୱ ଦେଇନାହାନ୍ତି। ତ ପ୍ରାୟ ସେମାନେ କାହା ସହିତ ଡିଲ୍ କରିଛନ୍ତି କି କଣ କରିଛନ୍ତି, ମୁଁ ସ୍ପଷ୍ଟ ନଥିଲେ ବି ଗୋଟେ ସନ୍ଦେହ ହଉଛି। ମାନେ କାହିଁକି ସନ୍ଦେହ ହଉଛି ନା ଏଠି କାମ ହେଇଛି କି କଣ ହେଇଛି, ତା ମୁଁ ଆରଟିଆଇ ମାନେ ରିପୋର୍ଟ ମାଗିବି। ଏଠି ଲାଇଟ୍ ପାଇଁ କାମ ହେଇଛି, ଆଗରୁ ଆସିଛି କି କିଛି ପ୍ରୋଜେକ୍ଟ, ୟା ଏଟା ନୂଆ ହବ? ଯଦି ନୂଆ ହବ, ଏତେ ଦିନ ହେଲା କାହିଁକି ଅନ୍ଧାର ହେଇକି ଥିଲା? ଆ ବିଷୟରେ ତ ନିହାତି ମୁଁ ପ୍ରଶ୍ନ ଉଠେଇବି ଆଉ ଆରଟିଆଇ ରିପୋର୍ଟ ମାଗିବି ଆରଟିଆଇ କୁ। କିନ୍ତୁ ତା ପୂର୍ବରୁ ଏଇ ଜିନିଷଟା ଭିଡିଓଟା କରିବାର କାରଣ ହେଲା ହଉଛି ବହୁତ ଦୁଃଖର ବିଷୟ। କିଛି କଟକବାସୀକି ବି କହିଲି, ମୁଁ କହିଲି ଭିଡିଓ କରନ୍ତୁ ଆଜ୍ଞା, ସେ ଅଳିଆରେ ପଶିବା ନାହିଁ, ଅମକ ନାହିଁ, ଅମକ ନାହିଁ। ଆଜ୍ଞା, ଏଇ ଯୋଉ ୱାର୍ଡଟା ଶୁଣିଲେ ଯେ ଅଳିଆରେ ପଶିବେନି, ଆଜ୍ଞା, ଏଇ ରାଜନୀତି ପ୍ରାୟ କଟିଆ ଯୋଉମାନେ ରାଜନୀତି ଅଛନ୍ତି, ସେମାନେ ଆସିକି ଏଠି ଭାଷଣ ଦଉଛନ୍ତି। ଆଉ ଯଦି ବି ଗୋଟେ ପୋଷ୍ଟର ତିଆରି ହବ, ତାହେଲେ ଏଇ ବାରବାଟୀ ଦୁର୍ଗ ଆପଣ ଦେଖିଥିବେ। ମାନେ ଏଇ ବାରବାଟୀ ଦୁର୍ଗ ତାଙ୍କ ପୋଷ୍ଟର ପଛପଟେ ଥିବ ଆଉ ଏଇ ବାରବାଟୀ ଦୁର୍ଗକୁ ନେଇକି ସେ ଗର୍ବ ଫିଲ୍ କରୁଥିବେ, ଭାଷଣ ଦଉଥିବେ। କିନ୍ତୁ ବାରବାଟୀ ଦୁର୍ଗ ଆଜ୍ଞା ଅନ୍ଧାର। ମାନେ ମାନେ ପଛପଟେ ଆପଣ ଦେଖିବେ କଟକ କ୍ଲବ ଅଛି, ଯୋଉଟା କି ମାନେ ବହୁତ ନାମୀ ଦାମୀ ଲୋକ ସେଠି ମେମ୍ବର ହେଇକି ଅଛନ୍ତି। ସିଏ ବି ମାନେ ସିଏ ବି ଏପଟେ ଯିବା ଆସିବା କରୁଛନ୍ତି, ସେମାନେ ବି ଚୁପ୍। ମାନେ କଣ ପାଇଁ ଚୁପ୍ ମୁଁ ଜାଣିନି ଆଜ୍ଞା। ଲୋକ କିଛି ଜଣ କୁହନ୍ତି ବହୁତ ଆମେ ମୁଁ ଛୋଟବେଳୁ ଶୁଣି ଆସୁଛି, କଟକ ହଉଛି ଭାଇଚାରା ସହର। ଯଦି ଭାଇଚାରା ସହର, ତାହେଲେ ମତେ ଲାଗୁଛି ସେଟା ଟାଉଟର, ମାନେ ସେ କଥାଟା ହଉଛି ଟାଉଟରିଂ। କାହିଁକି ନା ଯଦି ଭାଇଚାରା ସହର ଥାନ୍ତା, ତାହେଲେ ଏପର୍ଯ୍ୟନ୍ତ ସମସ୍ତେ ଏକାଠି କାହିଁକି ନାହାନ୍ତି? ଏଇ ଏଇ ଯୋଉ ଐତିହ୍ୟ ଯେତେବେଳେ ଅନ୍ଧାର ରହୁଛି, ତାହେଲେ ଏକାଠି କାହିଁ ହଉନାହାନ୍ତି? ଯଦି ଭାଇଚାରା, ସମସ୍ତେ ଭାଇ ଭାଇ ହେଇକି ତ ଏକାଠି ହୁଅନ୍ତେ, ଏଠି ରାଜନୀତି ଦଳ ବି ପଛରେ ପଡିଯାଆନ୍ତା। ତାହେଲେ ଏଠି ମୁଁ ସିଏମସି କୁ ବି ମେଲ୍ କରିଛି, ତ ସମସ୍ତଙ୍କୁ ମେଲ୍ କରିଛି, ମାନେ ଆମର କଲେକ୍ଟରଙ୍କୁ ବି ମେଲ୍ କରିଛି। ତ ଏଥିପାଇଁ କୌଣସି ଗୁରୁତ୍ୱ ନାହିଁ। ଆଗରୁ ଅନ୍ଧାର କାହିଁକି ଅଛି କି ଏଠି ଆସିଛି ପଇସା କିଏ ଖାଇ ଦେଇଛନ୍ତି, ତ ନିହାତି ତାର ରିପୋର୍ଟ ମାଗିବି। କିନ୍ତୁ ମୋର ଗୋଟିଏ କଷ୍ଟ ହଉଛି ଯେ କଟକ କଟିକିଆ ମାନେ ଯୋଉ ଭାଇଚାରା ଭାଇଚାରା ବୋଲି ଯୋଉ ମାନେ ସୋବାଜି କରୁଛନ୍ତି, ତ ଇଏ ତାଙ୍କର ଐତିହ୍ୟ ଅନ୍ଧାର ହେଇଗଲାଣି, ନଷ୍ଟ ହେଇଗଲାଣି। ତା ଚତୁଃପାର୍ଶ୍ୱ ଦେଖିବେ ଆଜ୍ଞା, ନଟା ଚଢିଗଲାଣି, ଅଳିଆ ହେଇକି ପଡୁଛି। ତାପରେ ଗୋଟେ ସାମ୍ନାରେ ଗୋଟେ ଗେଟ୍ ଏମିତି ଗୋଟେ ଥୋଇ ଦେଇଛନ୍ତି, ଭାରି ଅବାଗିଆ ଲାଗୁଛି ଯୋଉ ଗେଟ୍ ଟି ଥୁଆ ହଉଛି। ଯେ ସେ ଆପଣ ଭାବନ୍ତୁ ଯେ ଗୋଟେ ଗୋଟେ ଯଦି ଆମେ ଗୋଟେ ସମ୍ମାନ ଦବା, ଗୋଟେ ଐତିହ୍ୟକୁ ସମ୍ମାନ ଦବା, ତା ସାମ୍ନାରେ ଗୋଟେ ବାତ୍ରାମି ଭଳିଆ ଗୋଟେ ଗେଟ୍ ଥୋଇଦବା, କୌଣସି କାରଣ ବି ଥୁଅନ୍ତୁ, କିନ୍ତୁ ସେଠି ଯଦି ଐତିହ୍ୟ ସାମ୍ନା ସେ ଗେଟ୍ ଟା କଣ ଦରକାର ଆଜ୍ଞା? ଆପଣ ଯଦି ଐତିହ୍ୟ ଅଲଗା କିଛି ମ୍ୟାଟର ଥାନ୍ତା, ତାହେଲେ ଠିକ ଅଛି। ଐତିହ୍ୟ ଗୋଟେ ଜିନିଷ ଯାହାକୁ ଆମେ ସମ୍ମାନ, ଆମକୁ ଯାହାକୁ ନେଇକି ଗର୍ବ କରିବା, ତା ଆଗରେ ଗୋଟେ ଆଉ ଗୋଟେ ଗୋଟେ ନିଜେ ତିଆରି କରି ଗୋଟେ ଗେଟ୍ ତିଆରି କରିବା, ଏଟା ମାନେ କେତେ ଦୂର? ମୋର ଚେଷ୍ଟା ଅଛି ଇଏ ଐତିହ୍ୟ ଆଲୁଅ ହଉ। ଆଉ ଏ ଐତିହ୍ୟର ଚତୁଃପାର୍ଶ୍ୱ ପୁରା ଟୋଟାଲି ସଫା ହଉ। ଆଉ ଐତିହ୍ୟର ସାମ୍ନାରେ ଯୋଉ ଗେଟ୍ଟି ହେଇଛି, ସେ ଗେଟ୍ଟି ଭଙ୍ଗା ଯାଉ, ପୁରା ଭଙ୍ଗା ନୁହଁ ତ ଉପୁଡ଼ା ଯାଉ। କାହିଁକି ନା ସେଠି ସାମ୍ନା ଜଣେ ଯଦି ଫଟୋ ଉଠେଇବ, ଆପଣ ଭାବନ୍ତୁ, ବାଲିଯାତ୍ରା ସମୟରେ ବହୁତ ଆସୁଛନ୍ତି ଲୋକ ଆଜ୍ଞା, ସେ ସାମ୍ନାରେ ସେ ଗେଟ୍ଟା ଫଟୋ ନେଇକି ଉଠଉଛନ୍ତି। ସେ ଐତିହ୍ୟଟି ଆଜ୍ଞା ଲୁଚି ଯାଉଛି, ତାର ମୂଲ୍ୟ କଣ ଆଜ୍ଞା କହିଲେ? ସେ ଐତିହ୍ୟଟି ଲୁଚି ଯାଉଛି, ତାର ମୂଲ୍ୟ କଣ ଅଛି, ସେ ସାମ୍ନାରେ ଯୋଉ ଗେଟ୍ଟି କରିଛନ୍ତି? ତ ଏସବୁ ଜିନିଷ ହଉଛି ଗହନ କଥା, ଯୋଉଟା କି ଗୋଟେ କଟକରେ ଗୋଟେ ବଡ ଜିନିଷଟା ଏଟା ଲୁଚିକି ରହୁଛି, ଯୋଉଟା କି କଟିକିଆ ମାନେ ଏକାଠି ହଉନାହାନ୍ତି। ଏଇଟା ହଉଛି ଦୁଃଖର ବିଷୟ ଆଜ୍ଞା। ଆପଣ ଭାବିବେ ଆମେ କଟିକିଆ ଆଜ୍ଞା ଭାଇଚାରା। କଣ ଭାଇଚାରା ଆଜ୍ଞା? ଆପଣ ତ ଏକାଠି ହେଇପାରୁନାହାନ୍ତି। ଆପଣ ନିଜ ନିଜ ସ୍ୱାର୍ଥ ପାଇଁ ଆଜ୍ଞା, ମୁଁ କହିଦେଲେ ସେ ଅମକ ରାଜନୀତି ଦଳ ଆଜ୍ଞା ଖରାପ ଭାବିବ, ମୁଁ କହିଦେଲେ ଅମକ ଦଳ ଆଜ୍ଞା। ଆପଣ ତାହେଲେ କି ଭାଇଚାରା ଆଜ୍ଞା? ଆପଣ ମୋର କଣ ସ୍ୱାର୍ଥ ଆଜ୍ଞା? ମୁଁ ଖରାବେଳେ ଆଜ୍ଞା ଆସିକି ଏଠି ଗୋଟେ ଭିଡିଓ କରୁଛି, ମୁଁ କାହା ଦେହରେ କିଛି ମତେ ଲକ୍ଷ ଲକ୍ଷ ଟଙ୍କା ମିଳିବ ଆଜ୍ଞା? ତ ମୁଁ ମତେ ମୋ ଦେହ ଯେତେ ଏଠି ଜଳି ଯାଉଛି, ରାଗ ଜଳୁଛି ଏଇ ମ୍ୟାଟରକୁ ନେଇକି, ତାହେଲେ ଆପଣ କଟକର ଜନ୍ମ ହେଇକି କାହିଁକି ଆପଣଙ୍କର ମାନେ ଦେହ ଗରମ ହଉନି ଆଜ୍ଞା? ଏଇ ଯୋଉ ଜିନିଷଟି ପ୍ରୋବ୍ଲେମଟି ହେଇଛି, ଆପଣ କଟିକିଆ ମାନେ ହେଇଛନ୍ତି। ମୁଁ ଆଜ୍ଞା ଯାଜପୁର ଆଜ୍ଞା ଜନ୍ମ, କିନ୍ତୁ ମୁଁ ଯଦି ଯାଜପୁରରେ ଜନ୍ମ ହେଇକି ଯଦି ମୁଁ ଏଇ ସବୁ ଜିନିଷ ଦେଖିଲା ପରେ ମୋ ଦେହ ହିଟ୍ ହେଇଯାଉଛି, ଗରମ ହେଇଯାଉଛି ଆଜ୍ଞା, ଏଇଟା କାହିଁକି ହଉନି, ଏଇଟା ଗୋଟେ ଅପମାନ, ତାହେଲେ ଆପଣ କଟକରେ ଜନ୍ମ ହେଇକି କଟିକିଆ ହେଇକି ବି ଆପଣଙ୍କର କଣ ଟିକେ ରକ୍ତ ଗରମ ହଉନି ଆଜ୍ଞା, ଏଇ ଜିନିଷଟାକୁ ସ୍ୱର ଉଠେଇବା ପାଇଁ? ଆପଣ ମାନେ ଯୋଉମାନେ ବି ରାଜନୀତି ଦଳ ଅଛନ୍ତି, ସେମାନେ ବି କଟିକିଆ, ସେମାନଙ୍କର କଣ ରକ୍ତ ଗରମ ହଉନି ଆଜ୍ଞା? ଏତେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆଜ୍ଞା ଗୋଟେ ଟେଣ୍ଟ ବନ୍ଧା ହଉଛି ଭାଷଣ ଦବା ପାଇଁ। ଏଠି ଆଜ୍ଞା ଦିଟା ଲାଇଟ୍ ଲାଗିବ, ତାକୁ ଟିକେ ସୁନ୍ଦର ଲାଗିବ, ସେ ଐତିହ୍ୟଟି ବଞ୍ଚି ରହିବ, ସେଇଟା ଆଜ୍ଞା ହଉନାହିଁ। ତ ଏ ମାନେ ଦେଖିପାରୁଥିବେ, ଯୋଉଟା କି ବାଲିଯାତ୍ରାରେ ବହୁତ ଆଜ୍ଞା ପଡିଆ ଉପରେ ଆଜ୍ଞା ବହୁତ ଫଙ୍କସନ ହଉଛି, ବହୁତ ଫଙ୍କସନ। ମାନେ ଯେତିକି ପ୍ରୋଗ୍ରାମ ହଉଛି, ମାନେ ଭାବିବେ ଯେ ପ୍ରତ୍ୟେକ ମାସରେ ଗୋଟେ ଦିଟା ପ୍ରୋଗ୍ରାମ ହଉଛି, କିନ୍ତୁ ଆଜ୍ଞା ଲାଇଟ୍ ହଉନି, କେହି ଆଜ୍ଞା ଉଠଉନାହାନ୍ତି। ତ ମୋର କହିବାର କାରଣ ହେଲା ଯେ ଯୋଉମାନେ ବି ଏ ଦାୟିତ୍ୱରେ ଅଛନ୍ତି, ଯୋଉମାନେ ଯଦି ବି ପଇସା ଖାଇଥିବେ, ମୁଁ ଆଜ୍ଞା ଛାଡିବିନି। ମୁଁ ଯେମିତି ହେଲେ ମୁଁ ଷ୍ଟାର୍ଟ କରିଛି, ମାନେ ମୁଁ ଯଦି ଲଗେଇଦେବେ ମୁଁ ଚୁପ୍ ହେଇଯିବି ଆଜ୍ଞା। କାହିଁକିନା ମୋର ଐତିହ୍ୟ ସହିତ ସମ୍ପର୍କ, ଅନ୍ଧାର ସହିତ ମୋର କଥାବାର୍ତ୍ତା, କାହିଁକିନା ଏଇଟା ଆଲୁଅ ହବା ଦରକାର। ତ ଏଥିପାଇଁ ଏଇ ଯୋଉ ଗହନ କଥାଟା ହଉଛି କଣ ଯେ କଟିକିଆ ମାନେ କାହିଁକି ଏକଜୁଟ ହଉନାହାନ୍ତି ଏଇ ମ୍ୟାଟରରେ, ଏଇଟା ହଉଛି ଗହନ କଥା। ମୋର ଗହନ କଥା ଚ୍ୟାନେଲଟି ଯୋଉ ତିଆରି କଲି, ମୁଁ ତିଆରି କଲି କଣ ଯେ ଓଡିଶାର ଏଇଭଳିଆ ଟପିକ କୁ ନେଇକି ମୁଁ ଆଜି ମାନେ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି। ମୁଁ ଏ ସ୍ୱର ଉଠେଇବା ପାଇଁ ଏ ଗହନ କଥା ଆଉ ପ୍ରତ୍ୟେକ ଜିନିଷ ଲୁଚି ଯାଇଥିବା ଯୋଉ ଜିନିଷଟି, ଏ ଗହନ କଥା ସାମ୍ନାକୁ ଆଣିବ ଏଇ ଚ୍ୟାନେଲଟି। ଆଉ ନିହାତି ଏ ଚ୍ୟାନେଲକୁ ସପୋର୍ଟ କରିବେ ବୋଲି ମୋର ଆଶା, ବିଶ୍ୱାସ। ଆଉ ଓଡିଶାର ସବୁ ଜାଗା, ଆଉ ଯଦି ଏ ଐତିହ୍ୟ ଲାଇଟ୍ ଲାଗିବନି, ମୋର ଗୋଟେ କଥା ହଉଛି, ଐତିହ୍ୟ ଯଦି ଲାଇଟ୍ ଲାଗୁନାହିଁ, ତାହେଲେ ଐତିହ୍ୟକୁ ପୁରା ଉପାଡ଼ିକି ଫୋପାଡ଼ି ଦିଅନ୍ତୁ। ଆ ପଛରେ ଯୋଉ ଟଙ୍କା ଆସୁଛି, ଫାଲତୁରେ ଯୋଉ ପଇସା ଖାଉଛନ୍ତି, ସେ ପଇସା ନ ଖାଆନ୍ତୁ। ସବୁ ଐତିହ୍ୟ, ଓଡିଶାର ସବୁ ଐତିହ୍ୟକୁ ଉପାଡ଼ି ଫୋପାଡ଼ି ଦିଅନ୍ତୁ ଆଜ୍ଞା। ଯଦି କେୟାର ନେଇପାରିବେନି, ତାହେଲେ ଐତିହ୍ୟ ରହିକି ଲାଭ କଣ? ଯୋଉ ଯୋଉ ଐତିହ୍ୟକୁ ଯଦି କେୟାର ନେଇପାରିବେନି, ସେ ଐତିହ୍ୟ ରହିକି ଲାଭ କଣ? ଐତିହ୍ୟ ଆଜ୍ଞା, ଏ ଯୋଉ ବାରବାଟୀ ଦୁର୍ଗ ଅଛି, ଏ ରଜାଙ୍କ ଏରିଆରେ ଆଜ୍ଞା ସବୁ ରାଜ କରୁଛନ୍ତି, କିନ୍ତୁ ରଜାଙ୍କର ଆଜ୍ଞା ମୂର୍ତ୍ତି ହେଇନାହିଁ। ରଜାଙ୍କ ଏରିଆରେ ଆଜ୍ଞା ସବୁ ରାଜ କରୁଛନ୍ତି, ରଜାଙ୍କର ଆଜ୍ଞା ମୂର୍ତ୍ତି ନାହିଁ ଆଜ୍ଞା। କିନ୍ତୁ ଆପଣ ମାନେ ଦେଖିବେ, ମାନେ କୋଉ କୋଉ ଲୋକଙ୍କର ଆଜ୍ଞା, ରାଜନୀତି ଦଳଙ୍କର ଆଜ୍ଞା ମୂର୍ତ୍ତି ଅଛି, କିନ୍ତୁ ଯୋଉଠି ଯୋଉ ଏରିଆରେ ରାଜ କରୁଛନ୍ତି, ଯାହାକୁ ନେଇକି ଗର୍ବ ଫିଲ୍ କରୁଛନ୍ତି, ତାଙ୍କର ମୂର୍ତ୍ତି ନାହିଁ। ସେଥିପାଇଁ ଦୁଃଖ ଲାଗୁଛି। ତ ନିହାତି ମୁଁ କିଛି ଦିନ ଅପେକ୍ଷା କରିବି, ଆଉ ନହେଲେ ମୁଁ ଆରଟିଆଇ ରିପୋର୍ଟ ହେରିକା ସବୁ କିଛି ଆଣିବି, ଆଉ ନିହାତି ଆ ପଛରେ ଲାଗିବି, ଆଉ ଏଠି ଅନ୍ଧାରଟା ଆଲୁଅ ହବ ନିଶ୍ଚୟ। ରହିଲି, ନମସ୍କାର, ଜୟ ଜଗନ୍ନାଥ।